हाय फ्रेंड्स, वेलकम टू माय चैनल ज्ञान प्रताप। मो प्रताप कुमार विश्वाल आप समस्त स्वागत करुच्ची मोर आउ एक नुआ भिडियो को। आज भिडियो आम मैंने जानवा ऑफिस ऑफ द डिस्ट्रिक्ट जज सोनपुर। सोनपुर डिस्ट्रिक्ट जज रे बाहरी था विभिन्न चाकरी विषय क्यों चाकरी बाहरी यार पोस्ट के यार सैलरी के आपणकर शिक्षागत योग्यता कौन आवश्यक आपण ए फर्म केमी आवेदन करेंगे यार शेष डेट केबे यार आरंभ ए फर्म आपठ होमी आवेदन करेंगे ये विभिन्न सूचना आज आम भिड मध्यम जाना। तो भिडियो स्टार्ट करने पूर्व जब आप चैनल को नुआ आसमें मो चैनल को सब्सक्राइब करूँ और पाखे बेल आइकन को बजाई दिंतु यही नुआ नुआ भिडियो नोटिफिकेशन पाइबापी तालो स्टार्ट करवा आज भिडियो। आज प्रथम भिडियो आम जाना जे क्यों क्यों पोस्ट बाहरी प्रथम आम जाना यठार देखु पोस्ट कौन कौन बाहरी काटागोरी देखते लिखाई जूनियर क्लर्क जूनियर टाइपिस्ट और स्टेनोग्राफर ये तीनोटी पोस्ट आपंकर बाहरी तीनोटी पोस्ट आप चाकरी बाहरी सोनपुर डिस्ट्रिक्ट जज कोर्ट में आपंकर चाकरी बाहरी देखते ये आप कास्ट लिखाई क्यों कास्ट केतोटी चाकरीर पोस्ट रिजर्वेशन अच्छी जेनेल केत पा एससीबीसी केतोटी पोस्ट एससी केतोटी पोस्ट एवं एसटी केतोटी पोस्ट अच्छी सब जाक ये मेनसन होती देखिपारंतु। तापर देखु ये लिखाई सालरी पे स्केल पे आपन को मासक केत टंका सालरी दिजिव जो मैंने जूनियर क्लर्क आवेदन करेंगे और जो मैंने सिलेक्ट हे तर सालरी रसक 19,900 आरंभ कर 63,200 पर्यंत एवं जो मैंने जूनियर टाइपिस्ट अप्लाय करेंगे से मानकर सैलरी रोज 19,900 आरंभ कर 63,200 टंका पर्यंत एवं जो मैंने स्टेनोग्राफर पर अप्लाय करेंगे तांकर दरमा रोज स्टार्टिंग रोज 25,550 एवं सर्वोपरि रोज के 81,100 टंका पर्यंत बढ़ी पार। तो यह हूँ आपणकर सैलरी देखते अब देखिए केतोटी पोस्ट बाहरी जो मैंने जूनियर क्लर्क अप्लाय करेंगे टोटल पोस्ट अच्छी 7टी जो मैंने जूनियर टाइपिस्ट अप्लाय करेंगे से पोस्ट अच्छी 2टी एवं जो मैंने स्टेनोग्राफर पर अप्लाय करेंगे से पोस्ट अच्छी 4टी तो टोटल आपंकर बाहर 13टी पोस्ट आप टोटल बाहर 7टी जूनियर क्लर्क 2टी हूँ आप जूनियर टाइपिस्ट तीनोटी बाहर सॉरी 4टी बाहर आप स्टेनोग्राफर पर। तो वर्तमान आम जाना यही फर्म पकड़ आपण को केत टा दे पड़ो आपण यहाँ केमी आवेदन करेंगे और यार शेष डेट के देखु प्रथम आम डिस्कसन करवा यार एलिजिबल आपण कौन शिक्षागत योग्यता आवश्यक अलग कौन सी मानदंड अच्छी आप आवेदन करने देखते मुझे प्रथम सर्ट सर्टे कहीदे आपण प्लस टू पास कर दरकार यदि आप चाहते अप्लाय करने आप गोटे प्लस टू पास कर दरकार प्रथम कथा। द्वितीय कथा हूँ आपणकर कंप्यूटर नॉलेज थे दरकार आपण पाखे कंप्यूटर सर्टिफिकेट थी आवश्यक यदि आप पोस्ट में अप्लाय करपर देखिए आउ कौन कौन योग्यता सब आवश्यक तापर हूँ आपण बयस मिनिमम 18 वर्ष हो 32 वर्ष हाएस्ट आपंकड़ा दरकार आउ कौन आपड़ियापर दरकार लिखिप दरकार एवं ओडिया पढ़ी पार दरकार ये तीनोटी जिनस आपड़े ओडिया पढ़ी पारे ओडिया लिखिपे ओडिया कही पारे आउ कौन होता दरकार आपड़ जो गुड क्यारेक्टर आप क्यारेक्टर गुड होता दरकार आपड़ कौन होता दरकार आपंकर जो आप कौन प्रकार डिजिज नौसी प्रकार रोग न होता आवश्यक। द्वितीय हूँ कौन आप बाहर जहाँ को से गोटे मैरेज करता दरकार आप दुईट मैरेज करते आप एलिजिबल नुहंती यदि आप मैरेज करते आप मिनिमम गोटे मैरेज करेंगे जदि आप मैरेज करना तो ठीक अच्छे देखु आपंकर जो रोची आपणकर जो तीनोटी पोस्ट रोचे ये तीनोटी पोस्ट में आपको केत टा पैसा देवाक पड़ा आवेदन समय देखु आपण को 100 टा आवेदन बेले देवाक पड़ो आपत आवेदन करेंगे आपको 100 टा देवाक पड़ो आप 100 टा के देवे ना 100 टा आप चालाण मध्यम 100 टा दे आपण को 100 टा ये फर्म पर देवाक पड़ो 100 टा आप केमी देवे ना बैंक चालाण हिसाब से आपड़ 100 टा डिपोजिट करेंगे देखु आम बर्तमान देखा आपण जदि पकाचे विभिन्न पोस्ट आपण को कौन कौन पढ़ाक रखु आपण को कौन कौन पढ़ाक पड़ो जो मैंने रिटर्न टेस्ट प्रथम होपर हम भाइबा टेस्ट तो रिटर्न टेस्ट आप कौन कौन क्वेश्चन आसो इंग्लीश्रु 100 मार्क आसो देखते लिखाई आरिथमेटिक्रु आपको 100 मार्क आसो
ଏବଂ ଜିକେ ବା ଜେନେରାଲ ନଲେଜରେ ମଧ୍ୟ ଆପଣଙ୍କୁ 100 ମାର୍କ ଆସିବ। ତା ସହିତ ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, କମ୍ପ୍ୟୁଟରକୁ ଆପଣ ପ୍ରାକ୍ଟିକାଲ କମ୍ପ୍ୟୁଟର ନଲେଜ ମଧ୍ୟ 100 ମାର୍କ ଆସିବ। ଏବଂ ଭାଇବା ଭଏସ୍ ଆପଣଙ୍କ ରହିବ 45 ମାର୍କ, ଯେଉଁମାନେ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ ଏହାପରେ ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ ସେମାନଙ୍କର ଇଂଲିଶରୁ ଆସିବ 100 ମାର୍କ, ଟାଇପ୍ ରାଇଟିଂ ଟେଷ୍ଟ ହେବ 50 ମାର୍କ, କମ୍ପ୍ୟୁଟର ଟେଷ୍ଟ ହେବ ପ୍ରାକ୍ଟିକାଲ 100 ମାର୍କ। ଏବଂ ଦେଖନ୍ତୁ ମୁଁ ଟିକିଏ ଆପଣଙ୍କୁ ଜାଣିବା ପାଇଁ ସ୍କ୍ରୋଲ୍ କରିଦେଉଛି, ଏବଂ ତାଙ୍କର ଭାଇବା ଭଏସ୍ ରହିବ କେତେ ମାର୍କ, 35 ମାର୍କ। ଏଇଭଳି ଆପଣଙ୍କର ମାର୍କ ରହିବ ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ। ଯେଉଁମାନେ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିବେ ମୁଁ ଅଲରେଡ଼ି କହିଦେଇଛି, ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ ସେମାନଙ୍କର ଇଂଲିଶ ରହିବ, ଟାଇପ୍ ରାଇଟିଂ ଟେଷ୍ଟ ରହିବ, ଏବଂ କମ୍ପ୍ୟୁଟର ଟେଷ୍ଟ ରହିବ, ଏବଂ ଭାଇବା ଭଏସ୍ ରହିବ। ଏବେ ଆମେ ଜାଣିବା ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ ତାଙ୍କର କ'ଣ କ'ଣ ଏକ୍ଜାମ୍ରେ ଆସିପାରେ। ସେମାନଙ୍କର ଇଂଲିଶ ରହିବ 100 ମାର୍କ, ସର୍ଟ ହ୍ୟାଣ୍ଡ ଟେଷ୍ଟ, ଯେଉଁମାନେ ଷ୍ଟେନୋଗ୍ରାଫର କରିଛନ୍ତି ସେମାନେ ଜାଣିଥିବେ ଯେ ସର୍ଟ ହ୍ୟାଣ୍ଡ ଟେଷ୍ଟ ଥାଏ, ତ ସେ ସର୍ଟ ହ୍ୟାଣ୍ଡ ଟେଷ୍ଟ ଆପଣ ଦେବାକୁ ପଡ଼ିବ 50 ମାର୍କର। ଆପଣ ଇଂଲିଶରେ ଲେଖିବେ ସର୍ଟ ହ୍ୟାଣ୍ଡ 50 ମାର୍କର, ଏବଂ ଆପଣ କ'ଣ ହେବା ଦରକାର, ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ଆପଣ କମ୍ପ୍ୟୁଟର ଟେଷ୍ଟ ପାଇଁ 100 ମାର୍କ ରହିଛି, ଏବଂ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ପାଇଁ ଆପଣଙ୍କର କେତେ ମାର୍କ ରହିଛି, ଦେଖନ୍ତୁ ଏଠି ଲେଖିଦେଉଛି ମୁଁ 35 ମାର୍କ। ତ ଏହି ହିସାବରେ ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାଙ୍କ ପାଇଁ ଏହିଭଳି ଇଂଲିଶ ରହିବା ଦରକାର, ଇଂଲିଶ ରହିବ, ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ, ସର୍ଟ ହ୍ୟାଣ୍ଡ ଟେଷ୍ଟ ରହିବ, ଏବଂ ଭାଇବା ଭଏସ୍ ରହିବ। ବର୍ତ୍ତମାନ ଆମେ ଦେଖିବା ଯେଉଁମାନେ ଆପ୍ଲାଏ କରିବେ ସେ ଆପ୍ଲାଏ କରିବା ପାଇଁ ତାଙ୍କୁ ଶେଷ ଡେଟ୍ କେବେ ରହୁଛି। ଦେଖନ୍ତୁ ଏହାର ଶେଷ ଡେଟ୍ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଦେଖନ୍ତୁ 21/9/2021 ପାଞ୍ଚଟା ପର୍ଯ୍ୟନ୍ତ। ଆପଣ 21/9/2021 ପର୍ଯ୍ୟନ୍ତ ବା ଆର ମାସ 21 ତାରିଖ ପର୍ଯ୍ୟନ୍ତ ଚାହିଁଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏହାପରେ ଦେଖିବା ଆପଣଙ୍କୁ ଯେତେବେଳେ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଆପଣ ସେତେବେଳେ ଆପ୍ଲାଏ କରିବେ। ଦେଖନ୍ତୁ ଏଠି ମୁଁ ଦେଖିଦେଉଛି ଆପଣମାନଙ୍କର ଜାଣିବା ପାଇଁ ମାର୍କିଂ କରିଦେଉଛି, ଆପଣଙ୍କର ପ୍ଲସ୍ ଟୁ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, ଏବଂ ଆପଣଙ୍କର ଦଶମ ସାର୍ଟିଫିକେଟ୍ ଦେବେ। ତା ସହିତ କ'ଣ ଦେବେ ଦେଖନ୍ତୁ, ଦଶମ ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ, ଏବଂ ଯେଉଁଥିରେ ଆପଣ କମ୍ପ୍ୟୁଟର ପାଠ ପଢ଼ିଥିବେ କମ୍ପ୍ୟୁଟରର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ କ'ଣ ଆଉ କ'ଣ ଦେବାକୁ ପଡ଼ିବ, ଆପଣଙ୍କୁ ଗୋଟେ ଅରିଜିନାଲ୍ ଟ୍ରେଜେରୀ ଚାଲାଣ, ଆପଣ ଯେଉଁ ଚାଲାଣ ଟ୍ରେଜେରୀ କାଟିବେ ତାର ଅରିଜିନାଲ୍ଟା ଆପଣ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ ବିଭିନ୍ନ ଫର୍ମ ସହିତ। ତାପରେ ଦେଖନ୍ତୁ କ'ଣ କ'ଣ ଦରକାର, କାଷ୍ଟ ସାର୍ଟିଫିକେଟ୍, ଆପଣ କେଉଁ କାଷ୍ଟ ସେହି କାଷ୍ଟ ସାର୍ଟିଫିକେଟ୍ ଆପଣ ଦେବେ, ଏବଂ ଆପଣ ଆଉ କ'ଣ ଦେବେ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର କରିଥିବେ ତା ସାର୍ଟିଫିକେଟ୍ ମଧ୍ୟ ଆପଣ ଦେବେ, ଏବଂ ଆପଣ କ'ଣ କରିବେ ନା ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଦେବେ ଯେ ଆପଣ ଫିଜିକାଲି ଠିକ୍ ଅଛନ୍ତି, ଆପଣଙ୍କୁ କୌଣସି ରୋଗ ନୁହଁ, ସେଥିପାଇଁ ଆପଣ କ'ଣ କରିବେ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ଆବଶ୍ୟକ, ଆପଣଙ୍କୁ 3 ଫଟୋ ଦେବାକୁ ପଡ଼ିବ ଫର୍ମ ସହିତ, ଆପଣଙ୍କୁ 3 ଫଟୋ ମଧ୍ୟ ଦେବାକୁ ପଡ଼ିବ, ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣ ଜଣେ ଗୁଡ୍ କ୍ୟାରେକ୍ଟର ଲୋକ ବୋଲି ଆପଣଙ୍କୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ମୁଁ ତା ମଧ୍ୟ କହିଦେଉଛି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁଠୁ ଆଣିବେ, ଆପଣ ଚାହିଁଲେ ଆପଣଙ୍କ ପଞ୍ଚାୟତର ସରପଞ୍ଚ ପାଖରୁ ଆଣିପାରିବେ, କିମ୍ବା ଆପଣ କୌଣସି ଗେଜେଟେଡ୍ ଅଫିସର ପାଖରୁ ଆଣିପାରିବେ, କିମ୍ବା କୌଣସି ମେଡ଼ିକାଲ ଅଫିସର ପାଖରୁ ମଧ୍ୟ ଆଣିପାରିବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଏହି ଡକ୍ୟୁମେଣ୍ଟ ଆପଣଙ୍କୁ ଆବଶ୍ୟକ। ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ଫର୍ମ କେମିତି ପକାଇବେ। ଦେଖନ୍ତୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଫର୍ମ କେମିତି ଡାଉନଲୋଡ଼୍ କରିବେ, ଦେଖନ୍ତୁ ଏଠି ୱେବସାଇଟ୍ ଅଛି http://district.court.gov.in ସୁବର୍ଣ୍ଣପୁର। ତ ଆପଣ କ'ଣ କରିବେ ନା ଏହି ୱେବସାଇଟ୍କୁ ଯାଇକି ଆପଣ ଫର୍ମ ଡାଉନଲୋଡ଼୍ କରିବେ, ଏବଂ ଫର୍ମ ଡାଉନଲୋଡ଼୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କୁ ଏଇଭଳି ଫର୍ମ ରହିବ। ଏଠି ଆପଣଙ୍କ ଲେଖା ହେଇଛି ନେମ୍ ଅଫ୍ କ୍ୟାଣ୍ଡିଡ଼େଟ୍, ଆପଣ ଆପଣଙ୍କ ନାଁ ଲେଖିବେ, ଲେଖା ହେଇଛି ଫାଦର୍ ବା ହଜବ୍ୟାଣ୍ଡ ନେମ୍, ଆପଣ ଯଦି ବିବାହିତ ହୋଇଛନ୍ତି ଆପଣଙ୍କ ହଜବ୍ୟାଣ୍ଡ ନେମ୍ ଲେଖିବେ, ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି ତାହେଲେ ଆପଣଙ୍କ ବାପାଙ୍କ ନାଁ ଲେଖନ୍ତୁ, ଏଠି ସେକ୍ସ ମେଲ୍ ଲେଖା ହେଇଛି ଆପଣଙ୍କର ପୁଅ କି ଝିଅ ସେହି ହିସାବରେ ଫିଲ୍ଅପ୍ କରିବେ, ଏଠାରେ ଆପଣ ଫଟୋ ଦେବେ, ଏଠାରେ ଦେଖନ୍ତୁ ଆପଣଙ୍କ ଆଡ୍ରେସ୍ ଲେଖିବେ, ଆପଣଙ୍କ ଯେଉଁ ଆଡ୍ରେସ୍ ବର୍ତ୍ତମାନ ଆପଣ ରହୁଛନ୍ତି ସେହି ଆଡ୍ରେସ୍ ଲେଖିବେ, ପର୍ମାନେଣ୍ଟ ଆଡ୍ରେସ୍ ମଧ୍ୟ ଲେଖିବାକୁ ପଡ଼ିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ଆପଣ କେବେ ଜନ୍ମ ହୋଇଥିଲେ। ତାପରେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦଶମ ପ୍ଲସ୍ ଟୁ ଏବଂ କମ୍ପ୍ୟୁଟର ବିଷୟରେ ଦେବେ, ଆପଣଙ୍କ ରିଲିଜନ୍ କ'ଣ ଲେଖିବେ,
ଆପଣଙ୍କର କାଷ୍ଟ କ'ଣ ଲେଖିବେ, ଆପଣଙ୍କ ନେସନାଲିଟି କ'ଣ ଲେଖିବେ। ତ ଲେଖିସାରିଲା ପରେ ଆପଣ ମୋବାଇଲ ନମ୍ବର ଦେବେ, ଦେଖନ୍ତୁ ଏଠି ମୋବାଇଲ ନମ୍ବର ଦେବେ, ଇମେଲ ଆଇ ଡ଼ି ଦେବେ ଏବଂ ଚାଲାଣ ନମ୍ବର ମଧ୍ୟ ଲେଖିବାକୁ ଆପଣଙ୍କୁ ପଡ଼ିବ ଏଠି। ତ ଏଇଭଳି ଭାବରେ ଆପଣ ଫିଲଅପ୍ କରିବେ। ତାପରେ ଏଠି ଆପଣ ପ୍ଲେସ୍ ପକାଇବେ, ଆପଣ ଯେଉଁ ପ୍ଲେସ୍ରୁ ପକାଉଛନ୍ତି, ଯେଉଁ ଡେଟ୍ରେ ପକାଇଲେ ସେ ଡେଟ୍ ପକାଇବେ ଏବଂ ଫୁଲ୍ ସିଗ୍ନେଚର୍ କରିବେ। ତ ଏହିପରି ଭାବରେ ଆପଣ ଫିଲଅପ୍ କରିସାରିଲା ପରେ ତାକୁ କ'ଣ କରିବେ ନା, ଯେଉଁ ଅଫିସ ଡିଷ୍ଟ୍ରିକ୍ଟ ଜଜ୍ ସୁବର୍ଣ୍ଣପୁର ଅଛି ସେଇ ଆଡ୍ରେସ୍ରେ ଆପଣ ପଠାଇବେ ଏବଂ ସେଇଟା ଆପଣଙ୍କୁ 21 ତାରିଖ ଭିତରେ ପହଞ୍ଚିବାର ଅଛି। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣ କମ୍ପ୍ଲିଟ୍ ସୂଚନା ପାଇଥିବେ। ଯଦି ଆପଣ ଏହିଭଳି କମ୍ପ୍ଲିଟ୍ ସୂଚନା ପାଇଛନ୍ତି, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ଏବଂ ଏବଂ ଆପଣଙ୍କ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଅଛି, ଆପଣଙ୍କୁ ଚାକିରି ସମ୍ବନ୍ଧରେ କିଛି ସୂଚନା ଦେଇଛି, ତାହେଲେ ଆପଣ ଦିଲ୍ଲୀରୁ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।